सुजीति सुजीति, हेलो सुजीत, हेलो। ভাই তুমি ওরা প্রপার ধারছো কুড়া মন্টু ভাই বল ସେମାନେ ସେ ଲଞ୍ଚ ପ୍ୟାଡ଼ରେ ପଳେଇଲେ ଭାଇ। 4 ଜଣ ଆସୁଛନ୍ତି কভার নিও কভার নিও। তোমাকে মারিদেলে ডাটা কিল করে দেবে। କ'ଣ ହାଣ୍ଡ ଝଡ଼ୁଛୁ କେଞ୍ଚି ହଉଛୁ ବାନ୍ଧ ଚଢ଼ି ଯାଉଛୁ
मारवे मार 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 सुजीत मारे तो सामना रे। सुजीत स्कार पहले कहू तो मारी दलाल मार दलाल કાર પહેલું સુજીતી ହଁ କିଲ୍ ବକ୍ସର କାହା କିଲ୍ ବକ୍ସର ସ୍କାର ଗୋଟେ ନାହିଁ ପାଇଲି ପାଇଲି ସ୍କାର ପାଇଲି ଏକେଦ ଏକା ଏମ୍ପି ଗୋଟେ ଦ ଏକେଦ ସେପଟେ ଯାଇପାରିବୁନୁ କିଏ ଗୋଟେ ଦୌଡ଼ିକି ହେଲା ଲେଡ଼ିଜ ଗୋଟେ ଲେଡ଼ିଜ ଷ୍ଟୋନ୍ଟା ହେଲା ଲାଗିଲା ଜମ୍ପ କଲା ଉଁ ହେଇକିରି ଅଛି 134ଟା ସେମାନେ ତ ଦେଖୁଛନ୍ତି ମଣ୍ଟୁ ଭାଇ ଆଡ଼ା
ଗୁରୁବାର କେତେଟା ପାଇଛୁ? ଗୋଟେ ହଁ, ମୋ ପାଖରେ 697ଟା ନା, ମୋ ପାଖରେ ଅଛି ଲେବଲ୍ 3ର ନା ନା ଗୋଟେ ଆଣ ଲେବଲ୍ 3ର ଆଣଟା ନାଇଁ, ସବୁ ଲେବଲ୍ 2ର ଲଞ୍ଚର ନା, ସେ 3 ଜଣ ଅଛନ୍ତି ଏପଟେ ଯିବିନି, ଆଉ ଜଣ ଜାଣିଛୁ ଦେଖା ଆମଟା ଧରିଛୁ ନା, ମୋତେ ପୁରା ହଁ ସେ ପୁରା ଏମ୍ କରି ରଖିଛି କରନ୍ତୁ ଆସିବେ ବେ
এইপটে ছিল বসে। ଏମଟା କୋଉଠି ହେଇଗଲା ଦେଖିଲୁ? ତାକୁ ଜଣକୁ ନ କରିଦେଇଥିଲେ ନୂଆକୁ ମାରିଦେଇଥାନ୍ତି। ଏମଟା କୁଆଡ଼େ ହେଇଗଲା ଦେଖିଲୁ?